ଯଦି ତୁମକୁ ଅନ୍ୟର କଷ୍ଟ ଦେଖିଲେ ଦୁଃଖ ଲାଗୁଛି ବା କଷ୍ଟ ହେଉଛି, ଜାଣିବ ଯେ ଭଗବାନ ତୁମକୁ ମନୁଷ୍ୟ ଜନ୍ମ ଦେଇକି ଠିକ୍ କରିଛନ୍ତି, କାରଣ ତୁମ ଭିତରେ ମାନବିକତା ଅଛି। ଆଉ ଯଦି କିଛି ଲୋକ ଏମିତି ବି ଥାଆନ୍ତି ଯେ ଅନ୍ୟର କଷ୍ଟ ଦେଖିଲେ ଖୁସି ହୁଅନ୍ତି, ସେମାନଙ୍କର ମଣିଷ ପ୍ରକୃତି ନୁହେଁ, ଅସୁର ପ୍ରକୃତି। ସେ ଅନ୍ୟର କଷ୍ଟ ଦେଖିଲେ ଖୁସି ହୁଅନ୍ତି, କିନ୍ତୁ ମଣିଷମାନଙ୍କର ପ୍ରକୃତି ହେଲା ଅନ୍ୟର କଷ୍ଟ ଦେଖିଲେ ନିଜକୁ ବି କଷ୍ଟ ଲାଗେ। ଆମେ ଯେଉଁ ବାଟରେ ଯାଉଛେ ସେଟା ଯେତେ କଠିନ ବି ହଉ, କିନ୍ତୁ ଯଦି ନିଜ ଉପରେ ଭରସା ଅଛି, ବିଶ୍ୱାସ ଅଛି, ତାହେଲେ ସେ ରାସ୍ତା ଆମକୁ ସହଜ ହେବ। ଜୟ ଜଗନ୍ନାଥ। ଯଦି ତୁମକୁ ଅନ୍ୟର କଷ୍ଟ ଦେଖିଲେ ଦୁଃଖ ଲାଗୁଛି ବା କଷ୍ଟ ହେଉଛି, ଜାଣିବ ଯେ ଭଗବାନ ତୁମକୁ ମନୁଷ୍ୟ ଜନ୍ମ ଦେଇକି ଠିକ୍ କରିଛନ୍ତି, କାରଣ ତୁମ ଭିତରେ ମାନବିକତା ଅଛି। ଆଉ ଯଦି କିଛି ଲୋକ ଏମିତି ବି ଥାଆନ୍ତି ଯେ ଅନ୍ୟର କଷ୍ଟ ଦେଖିଲେ ଖୁସି ହୁଅନ୍ତି, ସେମାନଙ୍କର ମଣିଷ ପ୍ରକୃତି ନୁହେଁ, ଅସୁର ପ୍ରକୃତି। ସେ ଅନ୍ୟର କଷ୍ଟ ଦେଖିଲେ ଖୁସି ହୁଅନ୍ତି, କିନ୍ତୁ ମଣିଷମାନଙ୍କର ପ୍ରକୃତି ହେଲା ଅନ୍ୟର କଷ୍ଟ ଦେଖିଲେ ନିଜକୁ ବି କଷ୍ଟ ଲାଗେ। ଆମେ ଯେଉଁ ବାଟରେ ଯାଉଛେ ସେଟା ଯେତେ କଠିନ ବି ହଉ, କିନ୍ତୁ ଯଦି ନିଜ ଉପରେ ଭରସା ଅଛି, ବିଶ୍ୱାସ ଅଛି, ତାହେଲେ ସେ ରାସ୍ତା ଆମକୁ ସହଜ ହେବ। ଜୟ ଜଗନ୍ନାଥ।